କମିଛି ତାତି। ଅଧିକାଂଶ ସହରରେ ତାପମାତ୍ରା ହ୍ରାସ ପାଇଛି। ଦିନ 11:30 ସୁଦ୍ଧା 34 ଡିଗ୍ରୀ ସହିତ ସବୁଠୁ ତପ୍ତ ସହର ଚାନ୍ଦବାଲି। 6 ସହରରେ 32 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ରାଜଧାନୀ ଭୁବନେଶ୍ୱରରେ 32.8 ଡିଗ୍ରୀ ସେଲସିୟସ ରହିଛି ପାରଦ, ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାରାଦୀପରେ 33.6, ପୁରୀରେ 33.4, ବାଲେଶ୍ୱରରେ 32.4, ଗୋପାଳପୁରରେ 33.2, କେନ୍ଦୁଝରରେ 25.6, ରାଉରକେଲାରେ 22.4, ସମ୍ବଲପୁରରେ 21.6, ଝାରସୁଗୁଡ଼ା 21.4 ଡିଗ୍ରୀ ଏବଂ ହୀରାକୁଦରେ 21 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେମିତିକି କାଳ ବୈଶାଖୀ ପ୍ରଭାବରେ ଆମେ କହିପାରିବା ରାଜ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି ପାଗରେ, କିଛି କିଛି ସ୍ଥାନରେ ତାପମାତ୍ରା କମିଛି, ଏହିଭଳି ପାଗ କେତେ ଦିନ ରହିବ ବୋଲି ସୂଚନା? ପ୍ରତିଯୋଗୀ ଗତ 3 ଦିନ ତଳେ କହିବା, ଗତ 3 ଦିନ ତଳେ ମଧ୍ୟ 11:30 ସୁଦ୍ଧା ଅଧିକାଂଶ ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଥିଲା, କିନ୍ତୁ ଆଜି ଦେଖିବା ଏଥିରେ ଅନେକ ପରିବର୍ତ୍ତନ ହୋଇଛି ଏବଂ କାଳ ବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା ପ୍ରାୟ 4-5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଯାହା ପୂର୍ବରୁ ପୂର୍ବାନୁମାନ କରିଥିଲା ବା ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 8 ତାରିଖ ପର୍ଯ୍ୟନ୍ତ କାଳ ବୈଶାଖୀ ପ୍ରଭାବିତ କରିବ, ଦିନର ତାପମାତ୍ରା କମ୍ ରହିବ, ସାମୁଦ୍ରିକ ପବନ ଯେହେତୁ ରାଜ୍ୟକୁ ପ୍ରବେଶ କରୁଛି ସେତେଟା ଗରମ ଗୁଳୁଗୁଳି ଅନୁଭୂତ ହେବ ନାହିଁ କି ଟାଣ ଖରା ଅନୁଭୂତ ହେବ ନାହିଁ, କିନ୍ତୁ ଆସନ୍ତାକାଲି ଠାରୁ ଯଦି ଆମେ କହିପାରିବା ଯେ କାଳବୈଶାଖୀର ପ୍ରଭାବ କମେ, ପୁଣି ଥରେ ତାପମାତ୍ରା ବିଶେଷ କରି ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ଆଜି ବି ମଧ୍ୟ ଆମେ ଯଦି କହିବା 12 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, 12 ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ପରିଲକ୍ଷିତ ହେବ। ସାରା ରାଜ୍ୟରେ ଆଜି ପାଗ ସାମାନ୍ୟ ଆଶ୍ୱସ୍ତିକର ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, କିନ୍ତୁ ଆମେ ଯଦି କହିବା 12 ଜିଲ୍ଲାରେ ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଏବଂ ଆଜି କହିପାରିବା ଆସନ୍ତାକାଲି ଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆମେ ଯଦି କହିବା ଆଉ କିଛି ସମୟକୁ ଅପେକ୍ଷା ରହିଛି ପାଣିପାଗ ବିଭାଗର, ଯେତେବେଳେ ଅପଡେଟ୍ ଖବର ଆସିଯିବ ଆମେ କହିପାରିବା ଯେ ଏମିତି ପାଗ ଲାଗି ରହିବ ଆଗକୁ ନା ଆସନ୍ତାକାଲି ଠାରୁ ପାରଦ ପୁଣି ଥରେ ବଢ଼ିବ, ଖରା ଗରମ ଗୁଳୁଗୁଳି ଅନୁଭୂତ ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି ଯାହା କୁହାଯାଉଛି। ତ ବର୍ତ୍ତମାନ ସମୟରେ ଯେଉଁଭଳି ଚିତ୍ର ରହିଛି ନିରୁପମା, ପାଗ ପରିବର୍ତ୍ତନ ହେଉଛି ଏବଂ ଆଗାମୀ କିଛି ଦିନର ମଧ୍ୟ ଅପଡେଟ୍ ଆଗକୁ ପରବର୍ତ୍ତୀ ପର୍ଯ୍ୟାୟ ଦେବା। ଧନ୍ୟବାଦ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଗତକାଲି କାଳ ବୈଶାଖୀ ପ୍ରଭାବରେ ରାଜ୍ୟରେ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ତାପମାତ୍ରା 40 ଡିଗ୍ରୀ ପାର କରୁଥିଲା, ବିଭିନ୍ନ ସ୍ଥାନରେ 44 ଡିଗ୍ରୀ ପର୍ଯ୍ୟନ୍ତ ବି ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ ଟିକେ ତାପମାତ୍ରା ଖସିଛି ବିଭିନ୍ନ ସ୍ଥାନରେ।